ରେ ରହିଯାଏ। କେତେ ଅଜବ କଥା, ଯେତେବେଳେ ମଣିଷ ଦୁଃଖରେ ଥାଏ ସେତେବେଳେ ସେ ଗୋଟିଏ ଜାଗାରେ ହିଁ ରହିଯାଇଥାଏ, କିନ୍ତୁ ଯେବେ ସେ ସୁଖରେ ଥାଏ ସବୁକିଛି ଭୁଲି ଯାଇଥାଏ। ସମୟ ଯେବେ ଦଣ୍ଡ ଦେଇଥାଏ ତାକୁ କୌଣସି ପ୍ରମାଣର ଆବଶ୍ୟକ ହୋଇନଥାଏ। ମଣିଷ ନିଜ ଭୁଲରେ ଓକିଲ ହୋଇଯାଏ, କିନ୍ତୁ ଅନ୍ୟ ଭୁଲରେ ସିଧା ଜଜ୍ ପାଲଟିଯାଏ। ଜୀବନର ଦୌଡ଼ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ିକି ହରାଇ ପାରିଲେ ନାହିଁ, ସେମାନେ ସବୁବେଳେ ଏହା ଚେଷ୍ଟା କରନ୍ତି କି ଆପଣଙ୍କୁ ଭିତରୁ ଭାଙ୍ଗିକି ହରାଇବା ପାଇଁ। ଭାରି ଅଜବ ଶବ୍ଦ ଇଏ ସରି। ଯେତେବେଳେ ମଣିଷ କହେ ଝଗଡ଼ା ଶେଷ, କିନ୍ତୁ ଯେତେବେଳେ ଡାକ୍ତର କହେ ମଣିଷ ଶେଷ। ସବୁବେଳେ ନିଜ ହୃଦୟର କଥା ଶୁଣନ୍ତୁ ବନ୍ଧୁ, କାରଣ ସେ ହିଁ ଜାଣିଥାଏ ଆପଣ କ'ଣ ହେବାକୁ ଚାହୁଁଛନ୍ତି। ଯେଉଁ ଜିନିଷ ଆପଣଙ୍କୁ ଚ୍ୟାଲେଞ୍ଜ କରିଥାଏ ସେହି ଜିନିଷ ଆପଣଙ୍କୁ ଚେଞ୍ଜ ମଧ୍ୟ କରିଥାଏ। କେବେ ବି ରଙ୍ଗ ଦେଖିକି କାହାକୁ ଭଲ ପାଆନ୍ତୁ ନାହିଁ, କାହିଁକି ନା ଲାଲ ପିମ୍ପୁଡ଼ି କଳା ପିମ୍ପୁଡ଼ି ଠାରୁ ଅଧିକ ଜୋରରେ କାମୁଡ଼ିଥାଏ। ଘରର ଦ୍ୱାର ଛୋଟ ରଖିଥାଅ, ଯିଏ ନଇଁକି ଆସିଥାଏ ସେ ନିଜର ହୋଇଥାଏ। ଇଚ୍ଛା ଛୋଟ ହେଉ କିଛି ଅସୁବିଧା ନାହିଁ, ତାକୁ ପୂରଣ କରିବା ପାଇଁ ମନରେ ଜିଦ୍ଦି ସ୍ୱଭାବ ରହିବା ଦରକାର। ଆଜି ଯେଉଁ କଷ୍ଟ ସହୁଛ କାଲି ସେହି କଷ୍ଟ ତୁମକୁ ଶକ୍ତିଶାଳୀ କରାଇବ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଥାଅ ତେବେ ନିଜ କାମ ଉପରେ ଧ୍ୟାନ ଦିଅ, ଲୋକଙ୍କ କଥାରେ ନୁହେଁ, ଲୋକଙ୍କର ଆବଶ୍ୟକତାରେ ନୁହେଁ। ହାରିବାକୁ ଡରିବା ଅପେକ୍ଷା ଜିତିବା ପାଇଁ ଚେଷ୍ଟା କରି ମରିଯିବା ଭଲ। ମଣିଷର ବୁଝିବା ଶକ୍ତି ଏତିକି ଅଟେ ବନ୍ଧୁ। ଯଦି କେହି ତାକୁ ପଶୁ କହିଦିଏ ତେବେ ସେ ଦୁଃଖୀ ହୋଇଯାଏ, କିନ୍ତୁ ଯଦି କେହି ତାକୁ ସିଂହ କହିଦିଏ ତେବେ ସେ ବହୁତ ଖୁସି ହୋଇଯାଏ। ଅଧିକାଂଶ ସମୟରେ ଜୀବନରେ ଏକୁଟିଆ ସେ ହିଁ ରହିଯାଇଥାଏ ଯିଏକି ଜୀବନରେ ସଠିକ୍ ନିଷ୍ପତ୍ତି ନେଇଥାଏ। ମୁଁ ଜାଣିଛି ମୋ ପାଖରେ କିଛି ନା କିଛି ଅଛି, କାହିଁକି ନା ସେ କୌଣସି ଜିନିଷ ବେକାର ବନେଇ ନଥାଏ। କିଏ ନିଜର କିଏ ପର କିଛି ବୁଝିପାରୁନଥିଲି, କିନ୍ତୁ ଯେବେ ନିଜର ବୁଲାଇ ଦେଖିଲି ସମସ୍ତଙ୍କ ଚେହେରା ମୁଁ ବଦଳି ଯିବାର ପାଇଲି। ପାଣିର ସ୍ୱାଦ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ଆପଣ ଶୋଷରେ ଥାଆନ୍ତି। ଠିକ୍ ସେହିପରି ଗୋଟିଏ ସଚ୍ଚୋଟ ଲୋକର ଭଲ ପାଇବା ଆଉ ମହତ୍ତ୍ୱ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି। କଷ୍ଟ ସବୁବେଳେ ନିଜ ଲୋକ ହିଁ ଦେଇଥାନ୍ତି, ନହେଲେ ବାହାର ଲୋକ ତ କେବେ ଏହା ଜାଣିପାରନ୍ତି ହିଁ ନାହିଁ ଆପଣଙ୍କୁ କଷ୍ଟ କେଉଁ କଥାରେ ହୋଇଥାଏ। ପ୍ରେମରେ କିଏ ହୃଦୟ ଭାଙ୍ଗିଥାଏ, ଜୀବନରେ କିଏ ଭରସା ଭାଙ୍ଗିଥାଏ। ଜୀବନରେ ବଞ୍ଚିବା ଗୋଲାପଠାରୁ ଶିଖ, ଯିଏ ନିଜେ ଭାଙ୍ଗିକି ବି ଦୁଇଟି ହୃଦୟକୁ ଯୋଡ଼ିଥାଏ। ଯଦି ଏଇ ଛୋଟ ଛୋଟ କଥା ଆପଣଙ୍କ ହୃଦୟକୁ ଟିକେ ବି ଛୁଇଁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଲାଇକ୍ ବଟନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।